କାଲି ମୋ ମାଆକୁ ଗୋଟେ ଶାଗୁଣା ଖାଇଦେଲା ନା, ମୋତେ କେହି କହିଲନି କ'ଣ ପାଇଁ? ହଁ, ତୁ ଠିକ୍ କହିଛୁ। ହେଲେ ତୁ ଏସବୁ କେମିତି ଜାଣିଲୁ? କାଲି ରାତିରେ ମୁଁ ମୋ ମାଆର ପାଟି ଶୁଣିପାରିଲି, କିନ୍ତୁ ମୁଁ ମୋ ମାଆକୁ ଦେଖିପାରିଲିନି। ମୋ ମାଆ ମୋତେ କହିଲା, ଏବେ ମୋତେ ଏକୁଟିଆ ରହିବାକୁ ପଡ଼ିବ। ହଁ, ଏକଥା ସତ। ତୋ ମାଆ ଆଉ ଏ ଦୁନିଆରେ ନାହିଁ। ପାଖ ଜଙ୍ଗଲରେ ତୋ ମାଉସୀର ଘର। ଏବେ ତୁ ବହୁତ ଛୋଟ, ଏକୁଟିଆ ରହିପାରିବୁନି। ଚାଲ, ଆମେ ତତେ ତୋ ମାଉସୀ ଘରେ ପହଞ୍ଚେଇ ଦେବୁ। ଆଉ ତାପରେ ସବୁ ଚଢ଼େଇ ତାକୁ ତା ମାଉସୀ ଘରେ ପହଞ୍ଚେଇ ଦେଲେ। ଆଉ ତା ମାଉସୀକୁ ସବୁ ଘଟଣା ଜଣେଇଦେଲେ। ହେ ଭଗବାନ, ଏସବୁ କ'ଣ ହେଇଗଲା? ଟିକି ଚଢ଼େଇ, ତୁ ଆଉ କାନ୍ଦେନା। ତୋ ମାଉସୀ ପରା ତୋ ପାଖରେ ଅଛି। ଏବେଠୁ ତୁ ମୋ ସାଙ୍ଗରେ ରହିବୁ। ଏଠି ତୋର କିଛି ଅସୁବିଧା ହେବନି। ସେଦିନ ଠାରୁ ଟିକି ଚଢ଼େଇ ତା ମାଉସୀ ଘରେ ରହିଲା। ତା ମାଉସୀର ବି ଏକ ଛୋଟ ଝିଅ ଥିଲା। ଟିକି ଚଢ଼େଇ ତାଙ୍କ ଘରେ ରହିବା କଥା ତାକୁ ଜମାରୁ ଭଲ ଲାଗୁନଥିଲା। ସେ ପ୍ରତ୍ୟେକ ଦିନ ଛୋଟ ଛୋଟ କଥାରେ ଟିକି ଚଢ଼େଇକୁ ରାଗୁଥିଲା। ତୁ ଏତେ ଦାନା ଖାଇଦେଲୁ? ଏ ଘର ମୋର, ମୁଁ ବେଶୀ ଦାନା ଖାଇବି, ବୁଝିଲୁ? ଟିକି ଚଢ଼େଇ ବହୁ ଶାନ୍ତ ଥିଲା। ସେ ତା ଭଉଣୀର ସବୁ ଅତ୍ୟାଚାରକୁ ସହି ଯାଉଥିଲା। ଗୋଟେ ଦିନ ଟିକି ଚଢ଼େଇର ମାଉସୀ ଦାନା ଖୋଜିବାକୁ ବାହାରକୁ ଯାଇଥିଲା। ଟିକି ଚଢ଼େଇ ସେତେବେଳେ ଶୋଇଥିଲା। ଆଜି ମୁଁ ଯେମିତି ବି ହଉ ୟାକୁ ଆମ ଘରୁ ବାହାର କରିକି ହିଁ ରହିବି। ଏମିତି ଚିନ୍ତା କରି ସେ ଚଢ଼େଇ ଛୁଆ ତାଙ୍କ ପାଖ ଗଛରେ ବସା କରିଥିବା ଗୋଟେ ପାରାର ଅଣ୍ଡାକୁ ତଳେ ପକାଇଦେଲା। ପାରା ଯେତେବେଳେ ଘରକୁ ଫେରିଲା, ତା ଅଣ୍ଡା ଗୁଡ଼ିକର ଅବସ୍ଥା ଦେଖି ସେ ଦୁଃଖୀ ହେଇଗଲା। ଆଉ ଜୋର ଜୋରରେ ଚିତ୍କାର କଲା। କିଏ କିଏ ମୋ ଅଣ୍ଡା ଗୁଡ଼ିକୁ ଭାଙ୍ଗିଦେଲା? ତାର ପାଟି ଶୁଣି ଆଖପାଖରେ ସବୁ ଚଢ଼େଇ ତା ପାଖରେ ଜମା ହେଇଗଲେ। ଏ ସବୁ ଅଣ୍ଡା ଏ ଟିକି ଚଢ଼େଇ ଭାଙ୍ଗିଛି, ମୁଁ ନିଜ ଆଖିରେ ଦେଖିଛି। କ'ଣ ପାଇଁ ତୁ ଏମିତି କଲୁ? ମୁଁ ତୋର କ'ଣ କ୍ଷତି କରିଥିଲି? ଏସବୁ ଦେଖି ଟିକି ଚଢ଼େଇର ମାଉସୀ ବି ରାଗିଗଲା। ସେ ବି ତାକୁ ଖୁବ୍ ଗାଳିଦେଲା। ନା ନା, ମୁଁ କ'ଣ ପାଇଁ ଆପଣଙ୍କ ଅଣ୍ଡା ଭାଙ୍ଗିବି? ମୁଁ ତ ବସାରେ ଶୋଇଥିଲି। ନା, ତୁ ମିଛ କହୁଛୁ। ତ ଆସିବା ଆଗରୁ ତ ଏଠି ଏମିତି କେବେ ବି ହେଇନଥିଲା। ଏ ସବୁ ପାଇଁ ତୁ ହିଁ ଦାୟୀ। ଟିକି ଚଢ଼େଇ ବୁଝିଗଲା ଯେ ଏସବୁ ତା ଭଉଣୀ ଜାଣିଶୁଣି କରିଛି। ସେ ଯେତେ କହିଲେ ବି କେହି ତା ଉପରେ ବିଶ୍ୱାସ କଲେ ନାହିଁ। ସେଦିନ ସମସ୍ତେ ଟିକି ଚଢ଼େଇକୁ ବହୁତ ଗାଳି ଦେଲେ। ରାତି ହେବା ପରେ ସମସ୍ତେ ଶୋଇପଡ଼ିଲେ। ଟିକି ଚଢ଼େଇ ବି କାନ୍ଦି କାନ୍ଦି ଶୋଇପଡ଼ିଲା। ମୋ ଧନରେ ଉଠୁ, ମୁଁ ତ ମା ଡାକୁଛି। ତୁ ମୋ କଥା ଶୁଣିପାରୁଛୁ ନା? ହଁ ମା, ତୁ କୋଉଠି ଅଛୁ? ତୋ ସହ ଯାହା ବି ହେଉଛି ମୁଁ ସବୁ ଦେଖୁଛି ରେ ଧନ। ଯା, ତୁ ଘରକୁ ଫେରିଯା। ନିଜ ଉପରେ ବିଶ୍ୱାସ ରଖ। ଏକୁଟିଆ ବଞ୍ଚିବା ଶିଖ। ଯୋଉ ଭଲ ପାଇବା ବାପା ମା ତାଙ୍କ ଛୁଆକୁ ଦିଅନ୍ତି, ତାହା ଆଉ କେହି ଦେଇପାରିବେନି। ଯା ଧନ, ଘରକୁ ଫେରିଯା।